ଥରେ ଚନ୍ଦ୍ରକାନ୍ତ ମିଶ୍ର ପାମିଷ୍ଟ୍ରି ସେସନ୍ ସେସନ୍ ବିଷୟରେ କିଛି ଜିନିଷ ପାମିଷ୍ଟ୍ରି ବିଷୟରେ କିଛି ଜିନିଷ କହିବା ଲାଗି ଯାଉଛି। ତ ପାମିଷ୍ଟ୍ରି ଯେଉଁ ହେଲା ହସ୍ତ ରେଖା ବିଜ୍ଞାନ ବର୍ତ୍ତମାନ ତାକୁ କୁହାଯାଉଛି, ଆଗରୁ ହସ୍ତରେଖା ଶାସ୍ତ୍ର ଥିଲା, କିନ୍ତୁ ଏଇଟା ବର୍ତ୍ତମାନ ପ୍ରୁଭ୍ କରିଛନ୍ତି ଯେ ଏଇଟା ଶାସ୍ତ୍ରରୁ ପ୍ରୁଭ୍ କଲା ପରେ ଶାସ୍ତ୍ରରୁ ଏଇଟା ବିଜ୍ଞାନ ହେଇଛି। କେମିତି ବିଜ୍ଞାନ ହେଇଛି ନା, ହାତର ଯେଉଁ ଲାଇନ୍ ଅଛି ସବୁ, ସେ ଲାଇନ୍ ସବୁ ଲୋକମାନଙ୍କ ଭିତରେ ଚିନ୍ତାଧାରା ଥାଏ କି ଲାଇନ୍ ସବୁ ଚେଞ୍ଜ ହେଉଛି ବୋଲି, କେମିତି ଚେଞ୍ଜ ହେଉଛି ସେ ବିଷୟରେ ମୁଁ କହୁଛି। ଆମର ଏଇ ଜାଗାଟା କାର୍ପାଲ ହେଇଗଲା, ଏଇ ଜାଗାଟା ମେଟା କାର୍ପାଲ ହେଇଗଲା। କାର୍ପାଲ ପରେ କ'ଣ ରାଡ଼ିଆଲ ନର୍ଭ ଆଉ କାର୍ଡ଼ିଆଲ ନର୍ଭ ରହିଲା, ଏଇ ଯେଉଁ ରାଡ଼ିଆଲ ନର୍ଭ କାର୍ଡ଼ିଆଲ ନର୍ଭ ରହିଲା, ଇଏ ଆମର ସେକ୍ସ, କିଡ଼ନୀ, ଲିଭର, ଓଭାରି, ପିଟୁଟରୀ ଗ୍ଲାଣ୍ଡ, ଏମିତି ହ୍ୟୁମାନ ବଡ଼ିର ଯେତେ ଗ୍ଲାଣ୍ଡ ଅଛି ସବୁ ଗ୍ଲାଣ୍ଡ ସହିତ କନେକ୍ଟେଡ଼ ହେଇକି ରହିଲା। ସିଏ ଆମର ମେନ୍ ଭେନ୍ ସହିତ କନେକ୍ଟେଡ଼ ହେଲା, ମେନ୍ ଭେନ୍ ବ୍ରେନ୍ ସହିତ କନେକ୍ଟେଡ଼ ହେଲା। ତ ମଣିଷ କିଛି ବି ଜିନିଷ ଚିନ୍ତା କରୁଛି, ଭାବୁଛି, କରିବା ଲାଗି ଯାଉଛନ୍ତି, ସେ ହିସାବରେ ନର୍ଭ ଆମର ଆକ୍ଟିଭ ହେଉଛି। ନର୍ଭ ଆକ୍ଟିଭ ହେଲା ପରେ ସେଠି ଆମର ଲାଇନ୍ ଖୋଲୁଛି, କେଉଁ ଲାଇନ୍ କଟିଯାଉଛି, ଲୋକ ସେ ତାକୁ ଦେଖିକିରି କୁହନ୍ତି ଯେ ଲାଇନ୍ କିଛି ଖୋଲିଲା, ଲାଇନ୍ କିଛି ଚେଞ୍ଜ ହେଉଛି, ଏସବୁ ଜିନିଷ ଇଏ କମ୍ପ୍ଲିଟଲି ସାଇଣ୍ଟିଫିକାଲି ୱେରେ ସବୁ ଜିନିଷ ଚେଞ୍ଜ ହେଉଛି। ତ ମଣିଷ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ ତାଙ୍କର ପ୍ରଶ୍ନ, ସେମାନେ କହିବା ପୂର୍ବରୁ ଗୋଟେ ପାମିଷ୍ଟ୍ରିର ପ୍ରଥମ ଲକ୍ଷଣ ହେଲା ଯେ ଜଣେ ଆସିଛନ୍ତି ସେ କ'ଣ ଭାବୁଛନ୍ତି ତାଙ୍କୁ କେମିତି କହିବେ। ତ ଯଦି ଆମେ ଏଇ ଜିନିଷଟାକୁ ଭଲ କରି ଷ୍ଟଡି କରିଥିବା, ଜାଣିବା, ଆମେ ତାଙ୍କୁ କହିପାରିବା, ବୁଝାଇ ପାରିବା ଯେ ଆପଣଙ୍କର ମନରେ ଏଇଆ ଜିନିଷ ଚାଲିଛି, ଏଇ ପ୍ରଶ୍ନ ରହୁଛି, ଏଇ ଟାଇପ୍ର ଅସୁବିଧା ରହୁଛି, ଏଇ ଜିନିଷ ଆମେ କ୍ଲିଅରଲି କହିପାରିବା, ଆଉ ତାପରେ ଆମେ ଡିସ୍କସନ୍ ତାଙ୍କ ସହିତ କରିପାରିବା। ଏଇଟା ହେଲେ କ'ଣ ପ୍ରୋବ୍ଲେମ୍ କ'ଣ ରହୁଛି, ଏକ୍ଜାକ୍ଟ ପ୍ରୋବ୍ଲେମ୍ ବିଷୟରେ ଆସିବା ଲୋକ ଜାଣିବ, ଆଉ ଯିଏ କହୁଛନ୍ତି, ଯେଉଁ ପାମିଷ୍ଟ୍ରି କହୁଛନ୍ତି, ସିଏ ସେଇ ପ୍ରୋବ୍ଲେମ୍ ଉପରେ, ପର୍ଟିକୁଲାର ପ୍ରୋବ୍ଲେମ୍ ଉପରେ ଫୋକସ୍ କରିପାରିବେ। ତ ଏଇ ହିସାବରେ ଆମର ଲାଇନ୍ ସବୁ ଚେଞ୍ଜ ହେଉଛି। ସେକେଣ୍ଡ ଜିନିଷ ହେଲା, ତ ଏଇ ଯେଉଁ ହାତରୁ ମଧ୍ୟ ବାସ୍ତୁ, ଫ୍ୟାମିଲି, ଡିଭୋର୍ସ, ମ୍ୟାରିଟାଲ ଲାଇଫ୍, ପିଲାଛୁଆଙ୍କ କଥା, ପ୍ରମୋସନ, ଡିମୋସନ, ଇନକ୍ରିଜ, ଡିକ୍ରିଜ, ଏ ଜିନିଷ ସବୁ ଜଣାଯାଇଥାଏ। ବେସିକାଲି ମୁଁ ଲାଇଫ୍ ଲାଇନ୍କି ନେଇକରି କାଲକୁଲେସନ୍ କରୁଛି। ଲାଇଫ୍ ଲାଇନ୍କି ନେଇକରି କାଲକୁଲେସନ୍ କରିବାର ଲକ୍ଷ୍ୟ ମୋର ଏଇଆ, ମଣିଷ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଜିନିଷ ଘଟୁଛି, ଯାହା ବି ଘଟଣା ଘଟୁଛି, ସବୁ ତାର ଜୀବନକାଳ ଭିତରେ ଘଟି ଘଟି ଚାଲିଛି। ତ ଯଦି ଜୀବନକାଳ ଭିତରେ ସବୁ ଜିନିଷ ଘଟି ଚାଲିଛି, ତ ସେଇଟା ତାର ଲାଇଫ୍ ଭିତରେ ସବୁ ଜିନିଷ ହେଇକି ରହିଯାଉଛି। ତ ଯଦି ଲାଇଫ୍ ଲାଇନ୍ ଭିତରେ ସବୁ ଜିନିଷ ହେଇଯାଉଛି, ଆମେ ସପୋର୍ଟିଂ ଲାଇନ୍ର ହେଲ୍ପ ନେବା କାହିଁକି? ସପୋର୍ଟିଂ ଲାଇନ୍ର ହେଲ୍ପ ନିଆଯାଏ, କେତେଟା କମ୍ପ୍ଲିକେଟେଡ଼ ଜାଗା ଥାଏ, କମ୍ପ୍ଲିକେଟେଡ଼ କେସେସ୍ ଥାଏ, ସେଇ ଜାଗାରେ ଦୁଇ ତିନିଟା ଜାଗାରୁ ଚାରିଟା ଜାଗାରୁ ଦେଖାଯାଏ ଏଇ ଜିନିଷର ପସିବିଲିଟିଜ୍ କେତେ ରହୁଛି। ଆଉ ସେଇ ହିସାବରେ ଯେଉଁ ସାମ୍ନା ଲୋକ ଆସିଥାନ୍ତି ଦେଖିବା ଲାଗି, ତାଙ୍କୁ ଗ୍ୟାରେଣ୍ଟି ଦେଇକରି କହିଦେବେ, ହାତ ଗୋଟେ ଜିନିଷ, ହାତ ଗୋଟେ ବିଷୟବସ୍ତୁ, ତାକୁ ଯଦି ଆମେ ଭଲ କରି ଷ୍ଟଡି କରିବା କି ଯିଏ ଷ୍ଟଡି କରୁଛନ୍ତି, ପର୍ଟିକୁଲାର ଡେ ଡେଟ୍ ଟାଇମ୍ରେ କ'ଣ ହେବ କ'ଣ ନାହିଁ ସେମାନେ କହିଦେଇପାରିବେ। କେମିତି କହିବେ, ଆପଣଙ୍କର ଦେହ ଖରାପ ଯେଉଁ ହେଉଛି ପର୍ଟିକୁଲାର ଗୋଟେ ଦିନ ଗୋଟେ ଟାଇମ୍ରେ ହେଉଛି, ଆକ୍ସିଡ଼େଣ୍ଟ ଯେଉଁ ହେଉଛି ଗୋଟେ ଦିନ ଗୋଟେ ଟାଇମ୍ରେ ହେଉଛି, ଝଗଡ଼ା କାହା ସହିତ ହେଉଛି ଗୋଟେ ଦିନ ଗୋଟେ ଟାଇମ୍ରେ ହେଉଛି। ତ ହାତରୁ ଆମେ ପର୍ଟିକୁଲାର ଏଇ ଯେଉଁ ଡେ ଡେଟ୍ ଟାଇମ୍ ଏଇ ଜିନିଷ ଆମେ ବାହାର କରିଦେଇପାରିବା, ଆରାମରେ ବାହାର କରିଦେବେ ସେ କେଉଁ ଦିନ କେତେଟା ଆଡ଼କୁ ଆକ୍ସିଡ଼େଣ୍ଟ ହେବ, କେଉଁ ଦିନ କେତେବେଳକୁ ଝଗଡ଼ା ହେବ, ଏଇ ଜିନିଷ ଆମେ ଆରାମରେ କହିଦେଇପାରିବା। ଆଉ ଗୋଟେ ଜିନିଷ ହେଲା, ଆଜିକାଲି ବହୁତ ଲୋକ ପାଖକୁ ଆସୁଛନ୍ତି, ଦେଖାଉଛନ୍ତି, ସମସ୍ତେ ବାସ୍ତୁ ରିଲେଟେଡ଼ ପ୍ରୋବ୍ଲେମ୍ରେ, ମ୍ୟାକ୍ସିମମ୍ ଲୋକ ବାସ୍ତୁ ରିଲେଟେଡ଼ ପ୍ରୋବ୍ଲେମ୍ରେ ସଫର୍ ଆଉଟ୍ କରୁଛନ୍ତି। ତ ହାତରୁ ମେନ୍ ଟପିକ୍ ଆମର ହେଲା, ହାତରୁ କେମିତି ବାସ୍ତୁର ପ୍ରୋବ୍ଲେମ୍ ଅଛି ବୋଲି ଆମେ ଜାଣିବା, ବାସ୍ତୁଜନିତ ସମସ୍ୟାରେ ସେ ଲୋକ ତାଙ୍କ ପରିବାର ଲୋକ ସଫର୍ ଆଉଟ୍ ହେଉଛନ୍ତି, ସେଇ ଜିନିଷ କେମିତି ଜାଣିବା, ସେଇ ଜିନିଷ ମୁଁ ଆଜି କହିବି। ତ ଏଇ ଯେଉଁ ଜିନିଷ କହିବା ଲାଗି ଯିବି, ବାସ୍ତୁରୁ ହାତରୁ ବାସ୍ତୁ ପ୍ରୋବ୍ଲେମ୍ ଜାଣିବା ଲାଗି ହେଲେ ଜେନେରାଲି ବୃହସ୍ପତି, ଶନି, ରବି, ବୁଧ, ଏଇ ଯେଉଁ ଚାରିଟାଙ୍କ ଗ୍ରହ ରହିଲା, ଚାରିଟାଙ୍କ ଗ୍ରହ ଭିତରୁ ତିନିଟା ଗ୍ରହ ବୃହସ୍ପତିକି ଡୋମିନେଟ୍ କରିକି ରଖିଥିବେ। ପ୍ରଥମ ଜିନିଷ, ବୃହସ୍ପତି
ନୋମିନେଟେଡ଼ ହେଇକି ରହିଥିବ। ଦ୍ୱିତୀୟ ଜିନିଷ ହେଡ଼ଲାଇନ୍ ଯେଉଁ ରହିଲା, ହେଡ଼ଲାଇନ୍ର ମୁଭମେଣ୍ଟ ଏତିକି ଭଲ ନଥିବ, ତା'ର ସ୍ମୁଥନେସ୍ ଏତେ ଭଲ ନଥିବ, ହେଡ଼ଲାଇନ୍ରେ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିଥିବ। ଗୋଟେ ସ୍ମୁଥ ସୁନ୍ଦର ହେଡ଼ଲାଇନ୍ ସେଠି ଆମେ ପାଇପାରିବାନି। ତୃତୀୟ ଜିନିଷ ହେଲା, ଚନ୍ଦ୍ରଙ୍କ ଜାଗାରେ କିଛି କ୍ରସ୍ ରହିଥିବ, ଆଇଲ୍ୟାଣ୍ଡ ରହିଥିବ, ସେଠି ଜଣାପଡ଼ିବ ଯେ ସେ ଲୋକ ଅଶାନ୍ତି ଭିତରେ ରହୁଛନ୍ତି ଆଉ ବାସ୍ତୁ ପାଇଁ ରହୁଛନ୍ତି। ଯଦି ହେଡ଼ଲାଇନ୍ କି ଲାଇନ୍ କାଟିଥାଏ, ତା ବାସ୍ତୁ ପାଇଁ ସେ ଲୋକଙ୍କ ଘରେ ସବୁବେଳେ ବେମତଲ ଘରେ ପଇସା ଖର୍ଚ୍ଚ ହେଉଥିବ। ଯଦି ସେହି କ୍ଷେତ୍ରରେ ଲାଇଫ୍ ଲାଇନ୍ କି କାଟିଥାଏ, ତ ହେଲ୍ଥର ପ୍ରୋବ୍ଲେମ୍ ଚାଲିଥିବ। ଆଉ ଯଦି ବୃହସ୍ପତିଙ୍କ ଜାଗାରେ କଟ୍ ମାର୍କ ଥାଏ, କ୍ରସ୍ ମାର୍କ ଥାଏ, ହରିଜେଣ୍ଟାଲି ବହୁତ ଲାଇନ୍ ଥାଏ, ତିନି ଚାରିଟା ଲାଇନ୍ ଥାଏ, ତ ସେ ଜାଗାରେ ଅଶାନ୍ତି ସମସ୍ତଙ୍କର ମନରେ ରହୁଥିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ସମସ୍ତଙ୍କ ମନରେ ରହୁଥିବ, ମନାନ୍ତର ଆଉ ମତାନ୍ତର ସେ ଘରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ରହିଆସୁଥିବ, କାହା ସହିତ କାହାର ମନ ମିଶୁନଥିବ। ଏଇ ଟାଇପ୍ର ସମସ୍ୟା ଆମେ ବହୁତ କ୍ଷେତ୍ରରେ ଦେଖିଛୁ, ପାଇଛୁ, ଏହା ପ୍ରମାଣ ମଧ୍ୟ ହୋଇଛି। ତ ଆପଣଙ୍କର ମାନଙ୍କର ଯଦି ଏଇ ଟାଇପ୍ର କିଛି ସମସ୍ୟା ଥାଏ, ଅସୁବିଧା ଥାଏ, ଆପଣ ଆମ ଚ୍ୟାନେଲ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ମତାମତ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ଲାଗି।